ଓଡ଼ିଶାରେ ଓଏସ୍ଏସ୍ସିରେ ଯେଉଁଭଳି ଭାବରେ ଦୁର୍ନୀତି ଦେଖାଯାଇଛି, କିରାଣୀ ବିରଞ୍ଚି ନାରାୟଣ ସାହୁକୁ ଆଜି ପୋଲିସ ତାଙ୍କ ଘରୁ ବିପୁଳ ପରିମାଣରେ ଅର୍ଥ କୋଟି କୋଟି ଟଙ୍କା ଜବତ କରିଛି। ତ ଏଠି ସାଧାରଣ ଗରିବ ପିଲା ମେଧାବୀ ପିଲାମାନେ ଚାକିରି ପାଉନାହାନ୍ତି, ଏଠି ଫର୍ଜରି କରିକି ଲୋକମାନଙ୍କୁ ଯେଉଁ ଧନୀ ଶ୍ରେଣୀର ଲୋକମାନେ ଅଛନ୍ତି ଅର୍ଥ ଦେଇ ତାଙ୍କୁ ଚାକିରିରେ ଘୋଟାଲା କରିଛନ୍ତି। ତ ଏଠି ବିରଞ୍ଚି ନାରାୟଣ ସାହୁ ଯଦି ଛୋଟ କିରାଣୀ ହୋଇକି ଏତେ ପଇସାର ଘୋଟାଲା କରିପାରୁଛନ୍ତି, ତାଙ୍କ ପାଖରୁ ଏତେ ଅର୍ଥ ବାହାରି ପାରୁଛି, ତାହେଲେ ୟାଙ୍କ ପଛରେ ଯେଉଁ ମାଷ୍ଟର ମାଇଣ୍ଡ ଅଛନ୍ତି ସିଏ କିଏ ହୋଇଥିବେ ଏବଂ ତାଙ୍କ ପାଖରେ କେତେ ଦୁର୍ନୀତିର ଅର୍ଥ ବାହାରିବ ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ ସାରା ଓଡ଼ିଶାରେ ଏହାକୁ ନେଇ ଯୁବମୋର୍ଚ୍ଚା ତରଫରୁ ଯେଉଁ ଧାରଣା ଦିଆଯାଇଛି, ରାଜରାସ୍ତାକୁ ଓହ୍ଲାଉଛନ୍ତି। ତ ରାଇରଙ୍ଗପୁରରେ ମଧ୍ୟ ଏହା ଧାରଣା ଦେବାର ଦେଖାଦେଇଛି। ତ ଆମ ପାଖରେ ଅଛନ୍ତି ରାଇରଙ୍ଗପୁର ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲା ସଭାପତି ଯୁବମୋର୍ଚ୍ଚାର ଆଲୋକ ରଞ୍ଜନ ମହାନ୍ତ। ତ ଆସନ୍ତୁ ନେବା ପ୍ରତିକ୍ରିୟା କ'ଣ ରହିଛି ତାଙ୍କର ଏ ନେଇ ପ୍ରତିକ୍ରିୟା। ଯେଉଁ ଓଏସ୍ଏସ୍ସିର ରହିଛି ଘୋଟାଲା ସେ ବିଷୟରେ ଯେଉଁ କରିଛନ୍ତି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ ରଖିବେ? ଦେଖନ୍ତୁ ଓଏସ୍ଏସ୍ସି ଯେଉଁ ସରକାରଙ୍କ ଯେଉଁ ସଂସ୍ଥା ଆଜି ଷ୍ଟାଫ୍ ସିଲେକ୍ସନ୍ କମିଶନ ଆଜି ପୁରା ଦୁର୍ନୀତି ସଂସ୍ଥାରେ ପରିଣତ ହୋଇଯାଇଛି। ଏ ବିରଞ୍ଚି ସାହୁ ଖାଲି ନାମ ମାତ୍ର, ସିଏ ତ ଗୋଟେ ପନ୍ଥା ମାନେ ଦୁର୍ନୀତିର ଗୋଟେ ସିଏ ମାତ୍ର ନାମ ମାତ୍ର, କିନ୍ତୁ ତାଙ୍କ ଉପରେ କେତେ ଯେ କୋଟି କୋଟି ଟଙ୍କା ଆଜି ଦୁର୍ନୀତି ହେଉଛି, କେତେ ମେଧାବୀ ପିଲାମାନଙ୍କର ଭବିଷ୍ୟତ ଉପରେ ଖେଳ କରାଯାଉଛି, ତାହା ଖାଲି ଆମ ସରକାର ଖାଲି 5T ଗଢ଼ି ଦେଇଛନ୍ତି। ସେ 5T ସରକାର ଯେଉଁ 5T ସଚିବ ପାଣ୍ଡିଆନ ହୋଇଯାଇଛନ୍ତି, କିନ୍ତୁ କିଛି ନାହିଁ, ଆଜି 5T ନାଁରେ ପୁରା ନବୀନ ସରକାର ଦୁର୍ନୀତି ଚଲେଇଛନ୍ତି ଏବଂ କେତେ ମେଧାବୀ ପିଲାମାନଙ୍କର କ୍ୟାରିୟର ଯେ ନଷ୍ଟ ହେଉଛି ଏଇ ସରକାରଙ୍କର ଏଇଭଳିଆ ନୀତି ଯୋଗୁଁ ତାହା କହିହେବ ନାହିଁ। ଏବଂ ଆଜି ସେଇଥିପାଇଁ ଆଜି ମୁଁ ଭାବୁଛି ଓଡ଼ିଶାରୁ ଅଧିକାଂଶ ପିଲା ଆଜି ବେଙ୍ଗଲୋର ସୁରଟ ଆଜି ଦାଦନ ଖଟିବା ପାଇଁ ଯାଉଛନ୍ତି, ଆଉ ସରକାରଙ୍କୁ ଏହାର ଜବାବ ଦେବା ପାଇଁ ପଡ଼ିବ। ନହେଲେ ଆଗାମୀ ଦିନରେ ଯୁବମୋର୍ଚ୍ଚା ତ ଆଜି ବିକ୍ଷୋଭ ପ୍ରଦର୍ଶନ ଖାଲି କଲା, ନହେଲେ ଭାରତୀୟ ଜନତା ଯୁବମୋର୍ଚ୍ଚା ଓଡ଼ିଶା ତରଫରୁ ପୁରା ସରକାରଙ୍କର ବିରୁଦ୍ଧରେ ରାଜରାସ୍ତା ବନ୍ଦ ହେବ। ବିରଞ୍ଚି ନାରାୟଣ ସାହୁ ଛୋଟ କିରାଣୀ ହୋଇକି ଯେଉଁ ତାଙ୍କ ପାଖରେ ବିପୁଳ ପରିମାଣରେ ଅର୍ଥ ମିଳିଛି, ଯେ କହିବାକୁ ମିଳୁଛି ଯେ ୟାଙ୍କ ପଛରେ ଗୋଟେ ବଡ଼ ମାଷ୍ଟର ମାଇଣ୍ଡ ଥାଇପାରେ, ତ ଏ ନେଇ କ'ଣ କହିବେ ଆପଣ? ଆଜ୍ଞା ଦେଖନ୍ତୁ, ପ୍ରତ୍ୟେକ ଶିବ ମନ୍ଦିରରେ ଯେମିତି ଶିବଙ୍କୁ ଦର୍ଶନ କରିବା ପୂର୍ବରୁ ଆମର ଯେଉଁ ଥାଆନ୍ତି ନନ୍ଦୀ, ତାଙ୍କୁ ଦର୍ଶନ କରିବା ପାଇଁ ପଡ଼େ। ସେ ଯେଉଁ ଦୁର୍ନୀତିଗ୍ରସ୍ତ ଯେଉଁ ଶିବ ଅଛନ୍ତି, ତା ସେ ଆଜ୍ଞା ଶିବ ନୁହଁ, ସେ ଭସ୍ମା ମାନେ ଶିବଙ୍କର ଯେଉଁ ମାନେ ଭସ୍ମାସର ଯେଉଁ ଥିଲେ, ସେ ଭସ୍ମାସରର ହୀନ ଲୋକ ଯେଉଁ ବସିଛନ୍ତି ସେ ହେଉଛନ୍ତି ବିରଞ୍ଚି ନାରାୟଣ ସାହୁ, ସେ ହେଉଛନ୍ତି ତାଙ୍କ ନନ୍ଦୀ। ସେ ନନ୍ଦୀଙ୍କ ପାଖରେ ଯଦି ଏତିକି ଟଙ୍କା ବାହାରୁଛି, ତାହେଲେ ସେ ଭସ୍ମାସୁର ପାଖରେ କେତେ ଟଙ୍କା ବାହାରିବ ଆପଣମାନେ ସହଜରେ ଅନୁମାନ କରିପାରିବେ। ଆଉ ରାଜ୍ୟ ସରକାରଙ୍କର ଯେଉଁ ଦୁର୍ନୀତିଗ୍ରସ୍ତ ସରକାର, ଏ ଦୁର୍ନୀତି ବିଷୟରେ କ'ଣ ଥିଲା? କିଛି ଦିନ ଆଗରୁ ଭାରତୀୟ ଜନତା ପାର୍ଟି ଆମର ଆମର ପ୍ରଧାନମନ୍ତ୍ରୀ ଆବାସରେ ଯେଉଁ ଦୁର୍ନୀତି ହୋଇଥିଲା ତାକୁ ନେଇକରି ଆମେ ରାଜରାସ୍ତାରେ ଓହ୍ଲାଇଥିଲୁ। ଆଜି ଆମର ଚାକିରି କ୍ଷେତ୍ରରେ ଦୁର୍ନୀତି ନେଇକି ଆମେ ରାଜରାସ୍ତା ଖୋଲିଛୁ। ଆଜ୍ଞା, ସରକାର ମୂଳରୁ ଚୂଳ ପର୍ଯ୍ୟନ୍ତ ସବୁଠିରେ ଦୁର୍ନୀତିରେ ଭରପୁର ଭାବରେ ଭରି ରହିଛି। ତ ଆପଣମାନେ ଦେଖିବାକୁ ପାଉଥିଲେ ଯେଭଳି ଭାବରେ ମୂଳରୁ ଚୂଳ ପର୍ଯ୍ୟନ୍ତ ଏ ସରକାରଙ୍କର ଦୁର୍ନୀତି ଭରି ରହିଛି, ଯେଉଁ ପ୍ରତିକ୍ରିୟା ଯୁବମୋର୍ଚ୍ଚାର ନେତୃମଣ୍ଡଳୀ ରଖିଥିଲେ। ତ ଆଗାମୀ ଦିନରେ ଦେଖିବାକୁ କେତେ ଦୂର ବାକି ରହିଲା ଦେଖିବା, ଯେ ସାଧାରଣ ଏଇଭଳିଆ ଏଇ ପ୍ରକାର କିରାଣୀ ବିରଞ୍ଚି ନାରାୟଣ ସାହୁ ଭଳି ଆଉ କେତେ ଡିପାର୍ଟମେଣ୍ଟରେ କେତେ ଏଇଭଳିଆ ବିରଞ୍ଚି ସାହୁ ରହିଛନ୍ତି ତାହା ଦେଖିବାକୁ ବାକି ରହିଲା। ଏବଂ ସରକାର ତାଙ୍କୁ କେତେ ପ୍ରୋତ୍ସାହନ ଦେଉଛନ୍ତି, କେତେ ଦିନ ପର୍ଯ୍ୟନ୍ତ ଏଇଭଳିଆ ରାଜ୍ୟ ସରକାର ଦୁର୍ନୀତି ଭ୍ରଷ୍ଟାଚାରରେ କାମ ଚଳାଉଥିବେ ତାହା ଦେଖିବାକୁ ବାକି ରହିଲା। ରାଇରଙ୍ଗପୁର ମୟୂରଭଞ୍ଜରୁ ଜ୍ୟୋତିରଞ୍ଜନ ବାରିକ, ଅର୍ଗସ୍ ନ୍ୟୁଜ୍।